କିଏ ସେହି ଯୁବତୀ? ଅଘଟଣ ଦିନ ଏଫ୍ଏମ୍ କଲେଜ ପାଖ ତେଲ ଟାଙ୍କିରୁ ନେଇଥିଲେ ତେଲ, ମିଳିଲା ବଡ଼ ସୋରାକ। ପୀଡ଼ିତା କି ଆଉ କିଏ ତେଲ ଟାଙ୍କିରୁ ନେଇଥିଲେ ପେଟ୍ରୋଲ? ଜୋରଦାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ବଦଳିଲା ଛାତ୍ରୀ ମୃତ୍ୟୁ ମାମଲାର ମୋଡ଼। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାକୁ ନେଇ ଏବେ ବି ସସ୍ପେନ୍ସ। ଛାତ୍ରୀ ଜଣଙ୍କୁ କିଏ ପେଟ୍ରୋଲ ଆଣି ଦେଇଥିଲା କିମ୍ବା ପୀଡ଼ିତା ନିଜେ ଆଣିଥିଲେ ସେ ନେଇ ଏବେ ବି ପ୍ରଶ୍ନ। ଆତ୍ମାହୁତି ଉଦ୍ଦେଶ୍ୟରେ କି ଅନ୍ୟ କୌଣସି କାରଣ ପାଇଁ କ୍ୟାମ୍ପସକୁ ପେଟ୍ରୋଲ ଆସିଥିଲା ସେ ନେଇ ଜୋରଦାର ଛାନବିନ୍ କରୁଛନ୍ତି କ୍ରାଇମବ୍ରାଞ୍ଚ। ପୀଡ଼ିତାଙ୍କୁ ମରଣ ମୁହଁକୁ ଠେଲିଲା କିଏ? ଏହାରି ଭିତରେ ବଡ଼ ତଥ୍ୟ ହାତରେ ଲାଗିଛି। ପେଟ୍ରୋଲ ଆସିଥିବା ପମ୍ପ ବାବଦରେ କ୍ରାଇମବ୍ରାଞ୍ଚକୁ ସୋରାକ ମିଳିଛି, ଯେଉଁଠୁ ସବୁ ପ୍ରଶ୍ନର ଉତ୍ତର ମିଳିବା ଲକ୍ଷ୍ୟରେ ତନାଘନା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ବାଲେଶ୍ୱର ଏଫ୍ଏମ୍ କଲେଜ ନିକଟସ୍ଥ ତାରିଣୀ ପେଟ୍ରୋଲ ପମ୍ପର ଜଣେ କର୍ମଚାରୀଙ୍କ ଚାଞ୍ଚଲ୍ୟକର ବୟାନ ଆସିଛି। ସେ କହିଛନ୍ତି ଘଟଣା ଦିନ ଜଣେ ଯୁବତୀ ସ୍କୁଟିରେ ଆସି ପେଟ୍ରୋଲ ନେଇଥିବା ସୂଚନା ମିଳିଛି। ଜଣେ ଯୁବତୀ ଗୋଟିଏ ବ୍ୟାଟେରୀ ଚାଳିତ ସ୍କୁଟରରେ ଆସିଥିଲେ ଆଉ ପ୍ଲାଷ୍ଟିକ ବୋତଲରେ ନେଇଥିଲେ 1 ଲିଟର ପେଟ୍ରୋଲ। ସ୍କୁଟିରେ ପେଟ୍ରୋଲ ନାହିଁ ବୋଲି କହି ପେଟ୍ରୋଲ ନେଇଥିଲେ। ସେହି ପେଟ୍ରୋଲରେ କଲେଜ ଛାତ୍ରୀ ନିଆଁ ଲଗାଇଥିବା ସନ୍ଦେହ କରାଯାଉଛି।